ନିଶ୍ଚିନ୍ତଭାବରେ ସେଠି ଯେଉଁ ଆମର ସପନପୁର ରାସ୍ତାଟି ହେଉଛି ସେଠି ଖାଲି ସପନପୁର ଛତିଆ ସପନପୁର ନେଳିଆ ତିନି ଗୋଟି ପଞ୍ଚାୟତ ଲୋକ ଉପକୃତ ହେବେ ଏବଂ ମାହାଙ୍ଗା ଯେଉଁ ଆମ ନାଗିଛି ମାହାଙ୍ଗାକୁ ନାଗିଛି ସେଠି ମଧ୍ୟ ଲୋକ ଉପକୃତ ହେବେ ତିନି କୋଟି ବ୍ୟୟରେ ଅଟକ ହୋଇଛି ବାସ୍ତବରେ ବହୁତ ଦିନ ଲୋକଙ୍କ ଦାବି ଥିଲା ଗୋଟେ ଗାଡ଼ି ସିଙ୍ଗିଲିଆ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିପାରୁନଥିଲା ବିଭିନ୍ନ ଲୋକଙ୍କ ଦାବି ଥିବା ସହିତ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ତା'ର ଶୁଭ ଦିଆଯାଇଛି ବାସ୍ତବ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ମୁଁ ଏ କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଲୋକମାନଙ୍କ ଦାବି ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହେଉଛି ଆଜି ଦାବି ଯେଉଁ ତିନି ଗୋଟି ପଞ୍ଚାୟତ ଥିଲା ତିନି ଗୋଟି ପଞ୍ଚାୟତ ଲୋକଙ୍କର ଦିବାସୀ ଯେଉଁ ଥିଲେ ସେ ବିଭିନ୍ନ ସମୟରେ ଯେତେବେଳେ ଆମେ ଆସୁ ସେତେବେଳେ ଏଇ କଥାଟି ଉଠାନ୍ତି ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି ମୁଁ ଆଶା ରଖେ ଜନସାଧାରଣ ନିଶ୍ଚିନ୍ତ ଭାବେ ଉପକୃତ ହେବେ ଜନସାଧାରଣ ନବୀନ ପଟ୍ଟନାୟକ ମାନବ ବିଧାନକୁ ସହଯୋଗ ଦିଅନ୍ତୁ ବର୍ତ୍ତମାନ ନିଶ୍ଚିନ୍ତ ଆହୁରି ପ୍ରଗତି ହେବ ଗୋଟେ ପ୍ରତିବନ୍ଧକ ସାଜିଥିଲା ଚମ୍ପାପୁରରୁ NH-16କୁ ଯୋଗାଯୋଗ କରିବା ପାଇଁ ଛତିଆକୁ ଏ ସମ୍ପର୍କରେ ଗ୍ରାମବାସୀମାନଙ୍କର ସମସ୍ତଙ୍କ ଦାବି ଥିଲା ଯେ ଆମ ସଫେଇ ନାଳରୁ ଗୋଟିଏ ପୋଲ ନିର୍ମାଣ ହେଉ ଆମେ ସାଧୁବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଯୋଜନା ହେଇଛି ସେତୁ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନାରେ ଏ କାର୍ଯ୍ୟକ୍ରମଟି ସାମିଲ ହେଲା ତିନି କୋଟି ଟଙ୍କାର ଅଧିକ ଅଟକଳ ହେଇଥିଲା ଏ ଯେଉଁ ହେବ ଯେଉଁ ସେତୁ ନିର୍ମାଣ ହେବ ଆପ୍ରୋଚ୍ ରୋଡ଼ ଅଛି ସେତୁରେ ତିନୋଟି ସ୍ପାନ୍ ରହିବ କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ 6% ଲେସ୍ ହେବା ଫଳରେ 2,81,00,000 ହେଇଛି ଏବଂ ଯେଉଁ ନିର୍ଘଣ୍ଟ ଅଛି ଆମର ବିଭାଗୀୟ ଯେ ଇଞ୍ଜିନିୟର କହିସାରିଲେଣି ଆମେ ୟାକୁ ବର୍ଷା ପୂର୍ବରୁ ସାରିବୁ ମେ ମାସରେ ସାରିବୁ ଏବଂ ଗାଁ ଲୋକଙ୍କ ସହଯୋଗ ରହିବ ଚମ୍ପାପୁର ଏବଂ ଛତିଆ ନେଳିଆ ସୋଲାର ସମେତ ଏ ଅଞ୍ଚଳବାସୀ ସେତୁ ନିର୍ମାଣ ଫଳରେ ଉପକୃତ ହେବେ ସିଧାସଳଖ ପହଞ୍ଚିବେ ଆଉ ବୁଲିକି ରାସ୍ତା ଦେଇ ଯିବେନି ଏବଂ ଏ କାର୍ଯ୍ୟକ୍ରମଟି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟକ୍ରମ ତାଙ୍କ ବିଭାଗୀୟ ଇଞ୍ଜିନିୟର ଅନ୍ୟମାନେ ଠିକ୍ ଭାବରେ ତଦାରଖ କରିବେ ଯେଉଁଭଳି ଭାବରେ ମାନରେ ମଧ୍ୟ କୌଣସି ହେବ ନାହିଁ ନିମ୍ନମାନର ହେବ ନାହିଁ ମାନ ଉନ୍ନତ ରହିବ କାରଣ ଏ ସେତୁଟି ଗୋଟିଏ ସ୍ଥାୟୀ ଜିନିଷ